কেমন ডে মধ্যে দেখুন, কেমন ডে মধ্যে দেখুন। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁରେ, ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ଆସନ୍ତୁ ଦେଖିବ, ବହୁତ ମାଛ, ବଡ଼ ବଡ଼ ମାଛ। ଆସନ୍ତୁ ଦେଖିବା। ଏଠି ଷଣ୍ଢ ଭଉଣୀ ଠିଆ ହେଇଛି ପୂଜା। ଏ ଦେଖନ୍ତୁ ବିରାଟ ବଡ଼ ପୋଖରୀ ଦେଖନ୍ତୁ, ଆମ ଗାଁର ମାଛ ଧରା ହେଉଛି। ସେପଟେ ଦେଖନ୍ତୁ ଜାଲ ପକେଇକି ପୁରା ଆସିଛନ୍ତି ଏଠି। ଯିବା ଦେଖେ, ଦେଖ ଦେଖ କେମିତି ଡେଉଁଛି ଦେଖନ୍ତୁ, ମାଛ କେମିତି ଡେଉଁଛି ଦେଖନ୍ତୁ, ବହୁତ ମାଛ। ବହୁତ ବଡ଼ ବଡ଼ ମାଛ ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଦାଦା କେତେ ହବ ମିନିମମ୍? ଏଇଟା ମିନିମମ୍ 4 କିଲୋ 5 କିଲୋ ହବ। ସେଠି ଆମ ଦାଦି ଠିଆ ହେଇଛନ୍ତି। ବହୁତ ବଡ଼ ବଡ଼ ପୁରା ମାଛ ଦେଖନ୍ତୁ, ପୁରା ଫୁଲ, ଗୋଟେ ଜାଲରେ ପୁରା ଫୁଲ। ଦେଖିଲ, ଆଉ ସବୁ ପାଣିରେ ଅଛନ୍ତି, ସବୁ ଉପରକୁ ବାହାରି। ଦେଖ ସେପଟେ କେମିତି ଡେଉଁଛି ଦେଖନ୍ତୁ, କେମିତି ଡେଉଁଛି ଦେଖନ୍ତୁ। ଆଉ ଏଠି ଆମ ରୁବୁ ଦାଦି ଠିଆ ହେଇଛନ୍ତି। ଦାଦା ଟିକେ କଣ କହିଦଉନ, ମାଛ କଣ ପାଇଁ ଧରା ହଉଛି? ମାଛ ଆଜି ପୁରା ଗାଁରେ ଭୋଜି, ଆଜି ଆମ ଗାଁର ଭୋଜି, ସେଥିପାଇଁ ମାଛ ଧରା ହଉଛି। ଆଉ ସବୁଠୁ ବଡ଼ ବଡ଼ ମାଛ ଧରା ହଉଛି, ଛୋଟ ମାଛ ସବୁ ଛଡ଼ା ହେଇଯାଉଛି। ଆଉ ବଡ଼ ବଡ଼ ମାଛ ଧରା ହଉଛି, ଛୋଟ ଛୋଟ ପୁରା ଛଡ଼ା ହେଇଯାଉଛି। ପୁଣି ଆହୁରି ବଡ଼, ଆଉ ବଡ଼ ହେଲେ ପୁଣି ତାକୁ ଧରିବୁ, ପୁଣି ଖାଇବୁ। ଦେଖନ୍ତୁ ଆମକୁ ଶୀତ ହଉଛି, ସେମିତିରେ ସେ ପାଣିରେ ବୁଡ଼ିକି ରହୁଛନ୍ତି। ଏଠି ଆମ ଦାଦା, ଏଠି ଆଉ ଗୋଟେ ଦାଦା ଖେଳୁଛି। କେଡ଼େ ବଡ଼ ମାଛ ଦେଖନ୍ତୁ। ଦେଖନ୍ତୁ ସେଠି ଛୋଟ ଛୋଟ ମାଛ ସବୁ ଛଡ଼ା ହେଇଯାଉଛି, କିନ୍ତୁ ବଡ଼ ବଡ଼ ମାଛ ସବୁ ଅଖାରେ ପଶୁଛି। ଛୋଟ ଛୋଟ ମାଛ ସବୁ ଛଡ଼ା ହେଇଯାଉଛି, ବଡ଼ ବଡ଼ ମାଛ ସବୁ ଅଖାରେ ପଶୁଛି। ଏପଟେ ଆସନ୍ତୁ ଦେଖେଇବି କେମିତି, ଏପଟେ ଦେଖେଇବି, ଏପଟେ କ୍ଲିୟର ଆସ। ଦେଖନ୍ତୁ ମାଛ କେଇରେ ମାଛ ଦେଖନ୍ତୁ। ଦେଖନ୍ତୁ ମାଛ ଧରା ହଉଛି। କାଟ, ତମେ କାଟି ଚାଲ। ଦେଲ ଆଡେ ଦେଲ, ବେଶୀ ଛୋଟ ପକାନି, ବେଶୀ ଛୋଟ ପକାନି, ଛୋଟ ଦିଅନି।
ଅଢ଼େଇଶିକିଆ କାଇଁ ସବୁ 700 800। କେତେ କୁଇଣ୍ଟାଲ? ଏଟା 3 କୁଇଣ୍ଟାଲ ଖଣ୍ଡେ ଧରା ହେଇଛି ଆଉ। ବଡ ମାଛ ଧରିବି ନା କଣ? ଏ ବଡ ମାଛ ଗୋଟେ ଧରିଲେ ଫଟୋ ଉଠେ। ଆଉ ନାଇଁ ତ ସାଡେ ଦେଖନ୍ତୁ କେଡେ ବଡ ମାଛ। ଏଠି ଓଲ୍ଟ ହବ ଆଉ ଗୋଟେ ଅଖାରେ ଅଖାରେ ପଶିବ ଅଖାରେ। ଛୋଟ ଛୋଟ ସବୁ ଛଡା ହବ, ବଡ ବଡ ପଶିବ ଆଉ। ଦେଖନ୍ତୁ କେଡେ କେଡେ ମାଛ। ଆଉ ସବୁ ଛୋଟ ଛୋଟ ତ ସେଥିପାଇଁ ଛଡା ହେଇଗଲା, ବଡ ବଡ ଧରା ହେଲା। ଗୋଟେ ହଉଛି ସେଠି ସବୁ ବଡ ଛୋଟ ସବୁ ତ ଘରେ ଆଉ ସବୁ ଜାଗାରେ ଘରେ। 38 ଆଣ କେତେ ହେଲା ଏଇଟା? 38 ଭାଇ ସେମିତି କଲେ କେମିତି ରଖା ହବ? ଆରମ୍ଭ ହେଲା ପୁରା। 45 ଭଲ ଲାଗି ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।